ସ୍ୱାଗତମ୍, ସ୍ୱାଗତମ୍। ଶିଶୁ ଆସିଲେ ଦୁନିଆତେ, ଶିଶୁ ଆସିଲେ ଦୁନିଆତେ। ଜଗତସିଂହପୁର ଜିଲ୍ଲାର ମଣ୍ଡାସାହିଠାରେ ଆଜି ଶିକ୍ଷା ସଚେତନତା ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ବର୍ତ୍ତମାନ ସମୟରେ ଶିକ୍ଷା ସମସ୍ତଙ୍କ ପାଇଁ ନିହାତି ଜରୁରୀ ଏବଂ ଗୋଟିଏ ମୌଳିକ ଆବଶ୍ୟକତା ମଧ୍ୟ। କିନ୍ତୁ ବିଶେଷ କରି ଗ୍ରାମାଞ୍ଚଳମାନଙ୍କରେ ପିଲାମାନଙ୍କୁ ସେମାନଙ୍କର ଅଭିଭାବକମାନେ ସ୍କୁଲକୁ ପଠାଉନାହାନ୍ତି, ଯେଉଁଥିପାଇଁ ଜଗତସିଂହପୁର ଶିକ୍ଷା ମଣ୍ଡଳ ପକ୍ଷରୁ ଏକ ଶିକ୍ଷା ସଚେତନତା ରଥ ଜିଲ୍ଲାର ପ୍ରତି ବ୍ଲକ, ପ୍ରତି ପଞ୍ଚାୟତର ଗାଁ ଗାଁ ବୁଲି ଲୋକମାନଙ୍କୁ ଶିକ୍ଷା କିଭଳି ଆବଶ୍ୟକତା ରହିଛି ବୁଝାଉଛନ୍ତି। ଆଜି ମଧ୍ୟ ଜଗତସିଂହପୁର ବ୍ଲକର ମଣ୍ଡାସାହି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମମାନଙ୍କରେ ଏହି ରଥ ବୁଲୁଥିବାର ଦେଖିବାକୁ ମିଳିଥିଲା। ମଣ୍ଡାସାହି ସରକାରୀ ଉଚ୍ଚ ବିଦ୍ୟାଳୟ ତରଫରୁ ଏହି ଶିକ୍ଷା ସଚେତନତା ରଥକୁ ସ୍କୁଲର ପ୍ରଧାନ ଶିକ୍ଷକ ବାନାମ୍ବର ଦାସ ଓ ଅନ୍ୟ ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଧୂପଦୀପ, ପୁଷ୍ପମାଲ୍ୟ ଦେଇ ରଥକୁ ଭବ୍ୟ ସ୍ୱାଗତ କରିଥିଲେ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରରେ ଝୋଟି ଚିତା ପ୍ରଦର୍ଶନ ସହ ସ୍ୱାଗତ ନୃତ୍ୟ ପରିବେଷଣ କରି ସ୍ୱାଗତ ଜଣାଇଥିଲେ। ଶିକ୍ଷା ସଚେତନତା ବିଷୟରେ ବିଭିନ୍ନ ସ୍ଲୋଗାନ ଦେବା ସହିତ ସମସ୍ତେ ଶିକ୍ଷା ଲାଭ କରିବାକୁ ସଂକଳ୍ପବଦ୍ଧ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମଣ୍ଡାସାହିର ସାଧନ କର୍ମୀ ମହମ୍ମଦ ଶିବନ ପରିଚାଳନା କରିଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟି ଓ ମୋ ସ୍କୁଲ ଅଭିଯାନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହାପରେ ଏହି ଶିକ୍ଷା ସଚେତନତା ରଥଟି ପାଟେଣୀଗାଁ ସ୍ଥିତ ବିଜୁ ପଟ୍ଟନାୟକ ସ୍ମୃତି ବିଦ୍ୟାପୀଠରେ ପହଞ୍ଚିଥିଲା। ସେଠାରେ ମଧ୍ୟ ସ୍କୁଲ ପରିଚାଳନା କମିଟି ପକ୍ଷରୁ ସ୍ୱାଗତ କରାଯାଇଥିବାର ଦେଖିବାକୁ ମିଳିଥିଲା। ଆମ ବିଦ୍ୟାଳୟ ଆମ ମନ୍ଦିର, ତାର କଥା କୁହା କାନ୍ଥ କେଡ଼େ ସୁନ୍ଦର, ହଁ। ଯେଉଁ ଶିକ୍ଷା ସଚେତନତା ରଥ ବାହାରିଛି, ତାକୁ ଆଜି ଆମର ଏଇ ମଣ୍ଡାସାହି ଉନ୍ନୀତ ଉଚ୍ଚ ବିଦ୍ୟାଳୟ ତରଫରୁ ଆଜି ସ୍ୱାଗତ କରାହେଇଛି। ଆମର ଏଇ ରଥ ଅଭିଯାନରେ ଆମର ସ୍ଥାନୀୟ ସିଆର୍ସିସି ମହୋଦୟ ଏବଂ ଅନ୍ୟାନ୍ୟ ଶିକ୍ଷକ ବନ୍ଧୁମାନେ ଏହି ରଥର ପରିଚାଳନା ଦାୟିତ୍ୱ ନେଇଛନ୍ତି ଏବଂ ଆଜି ରଥ ଏଠି ପହଞ୍ଚିବା ପରେ ଆମର ବିଦ୍ୟାଳୟ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଥିଲା। ଏହି ରଥ ପରିକ୍ରମା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନେ କେମିତି ନିୟମିତ ବିଦ୍ୟାଳୟକୁ ପିଲାଙ୍କୁ ପଠାଇବେ। କାହିଁକିନା ଶିକ୍ଷା ସମସ୍ତଙ୍କର ଗୋଟେ ମୌଳିକ ଆବଶ୍ୟକତା। ଏଥିରୁ ଯେମିତି କେହି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଶିକ୍ଷା ବିଭାଗ ତରଫରୁ ଏଇଟା ଗୋଟେ ଅଭିନବ ପ୍ରୟାସ କରାହେଉଛି। ଏଥିରେ ଆମର ଅଭିଭାବକମାନଙ୍କୁ ସଚେତନ କରାଯାଇ ଆମର 6ରୁ 14 ବର୍ଷର ପିଲାମାନଙ୍କୁ କେମିତି ଘରେ ନ ରଖି ସେମାନେ ନିୟମିତ ବିଦ୍ୟାଳୟକୁ ପଠାଇବେ ଏବଂ ଯାହାଫଳରେ ପିଲାମାନେ ଏଠି ଆମର ଶିକ୍ଷା ପାଇପାରିବେ। ତେଣୁ ଆମେ ଏହି ରଥକୁ ସ୍ୱାଗତ କରିବା ସହିତ ସମସ୍ତ ଅଭିଭାବକ ଅଭିଭାବକମାନଙ୍କୁ ପରାମର୍ଶ ଦେବା ଯେ ସେମାନେ ଏଇ ଯେଉଁ ସଚେତନତା ବାର୍ତ୍ତାକୁ ଗ୍ରହଣ କରି ସରକାରଙ୍କର ଯେମିତି ପିଲାକୁ ନିୟମିତ ବିଦ୍ୟାଳୟକୁ ପଠାନ୍ତୁ, କୌଣସି ପିଲା ଯେମିତି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ ଆଉ ଶିକ୍ଷା ସମସ୍ତେ ପାଆନ୍ତୁ, ସଭିଏ ବଢ଼ନ୍ତୁ ଏବଂ ସଭିଏ ଗଢ଼ନ୍ତୁ, ଦେଶ ଗଠନରେ ସମସ୍ତେ ସହଭାଗିତା କରନ୍ତୁ। ଧନ୍ୟବାଦ। ତାପସ କୁମାର ରାଉତ, ଆଲୁମିନି ଆସୋସିଏସନର ଅଧ୍ୟକ୍ଷ। ଆଜି ଯେଉଁ ଶିକ୍ଷା ସଚେତନତା ଦିବସ ଚାଲିଛି ବା ସରକାରଙ୍କ ପକ୍ଷରୁ ଯେଉଁ ଯୋଜନା ଚଲେଇଛନ୍ତି, ଇଏ ବହୁତ ବଢ଼ିଆ କାର୍ଯ୍ୟକ୍ରମ। କାରଣ ଶିକ୍ଷା ହିଁ ସମାଜକୁ ବିକାଶ କରିପାରିବ। ଆଉ କୌଣସି ପାଖରେ କୌଣସି ସେମିତି ସାଧନ ନାହିଁ ଯେ କି ସମାଜକୁ ବିକାଶ କରିପାରିବ। ଆଧ୍ୟାତ୍ମିକ ଯଦି ଚାଲିଛି, ଯେଉଁ ଆଧ୍ୟାତ୍ମିକବାଦ ଚାଲିଛି, ତା ଦେହରେ କିଛି ହେଇପାରିବନି ଯଦି ଶିକ୍ଷିତ ନ ହୁଏ ଗୋଟେ ପିଲା। ଯଦି ସମାଜ ଶିକ୍ଷିତ ନ ହୁଏ, ତାହେଲେ ସେ ସମାଜ ସବୁବେଳେ ଦୁସ୍ଥ ଆଉ ସବୁବେଳେ ନୀଚ ହେଇକି ରହିବ। ତେଣୁକରି ଏ ଶିକ୍ଷା ସଚେତନତା ଯେଉଁ ଶିବିର ବା ଅଭିଯାନ ଚଲେଇଛନ୍ତି, ଇଏ ବହୁତ ସୁନ୍ଦର ପଦକ୍ଷେପ। ପିଲାଙ୍କ ଭିତରେ, ସମାଜରେ ଶିକ୍ଷାର ଜାଗରୁକତା ଆସୁ, ଏହା ହିଁ ମଧ୍ୟ ଆମର କାମ୍ୟ। ଧନ୍ୟବାଦ। Bureau report, Banikshetra live.